ଏମିତି ଭିଡ଼ି ଦେବେ। ହେଇଗଲା, ମାତ୍ର ସହଜରେ ଦୌଡ଼ି ବି ଆପଣଙ୍କର ରହିଯିବ। ତାପରେ ତାକୁ ଟିକେ ଜଷ୍ଟ ବାଡ଼େଇବେ, ନହେଲେ ଏ ଟାଇପ୍ର ଗୋଟେ କୁଦିକି ବି ଏମିତି ଭିଡ଼ି ପାରିବେ କହିଲେ ହବ। ତାକୁ ଏମିତି ଭିଡ଼ି ହେଇଗଲା। এই ଯେଉଁ ଆମର ଢାମ୍ପଣ କହୁଛନ୍ତି ଓଡ଼ିଆରେ, ଢାମ୍ପଣ ଏଇଟା ବଡ଼ ବାଉଁଶରେ ତିଆରି, ଏଇଟା ବଡ଼ ଗୋଟେ କଣା ଅଛି, ତା ଏଥିରେ ଲଗା ହବ। ଆଉ ସେଟା ବର୍ତ୍ତମାନ ୟାକୁ ଏମିତି ବନ୍ଧାଯାଏ, ସାଇଡ଼ରେ ଏଟା କାହିଁକି ନର୍ମାଲି ଯେମିତି ବନ୍ଧା ହେଉଛି ସେମିତି ବନ୍ଧାଯାଏ। ଆଉ ଏଇଟା ଆପଣ ଶିଆଳି ଦୋଳି ଜାଣିଥିବେ କି ନାହିଁ, ପ୍ଲାଷ୍ଟିକ୍ ବି ଆଜିକାଲି ମିଳୁଛି, ସେଇଟା କରିଦେବେ। ବାଉଁଶକୁ ଏମିତି ଲମ୍ବା କରି ନେଇକି ସେ ଢାମ୍ପଣ ସେପଟୁ ଆସିବ, ଇନସାଇଡ଼୍ରୁ ଆଉଟ୍ ସାଇଡ଼୍କୁ କ୍ରସ୍ କରିବ ସେଟା ଦିଅ। ଫାଷ୍ଟ କ'ଣ କରିବେ, ବାହାରିଲା ଏଇଟା ଯେଉଁ ଆସୁଛି ଦେଖନ୍ତୁ, ଏଇଠି ଆମର କଣା ଯେଉଁ ଥିଲା ଗଳାଯାଏ, ଗଳିକି ସିଏ ନେଇକି ଯିବ ତଳ ପଟୁ ପୁରା ଗଲା। ତାପରେ ବାଉଁଶର ଉପର ପଟକୁ ଯେଉଁଟାକି ଆମର ଉଚ୍ଚା ପଟୁ ସେଇଟା ପରେ ଦେଇଦେବ। ବାହାରିଲା, ଆପଣ ଦେଖିଲେ ଏଇଟା ଥରେ ମାତ୍ର ଏଇଟା ଏମିତି କରିକି ଥରେ କରିବେ। ଟିକେ ଗଲା ପରେ ଏଇଟା ହଁ ଦେ ବାବୁ ଦେ, ଏଇଟା ବାହାରିଛି ଆପଣ ଦେଖନ୍ତୁ, ଏଇଠି ବାହାରିଲା। ଦେଇକି ଇଏ ନେଇଯିବ, ତାପରେ ଯେଉଁ ସାଇଡ଼୍కి ଉଚ୍ଚା ଥିବ ସେଇ ସାଇଡ଼୍ରେ ପୁଣି ସେଇଟା ଆସିକି ରସି ସେପଟୁ ବାହାରିବ। ବାହାରିଲା, ଏଇଟା କାଢ଼ିକି ତାକୁ କରିକି କେମିତି କରାଯାଉଛି ଦେଖନ୍ତୁ। ସେଠୁ ନେଇକି ଆମର ଏଇଠି କରିଦେବେ, ଯେମିତି ଲଙ୍ଗଳ ଫାସ କରାଯାଏ ସେ ଟାଇପ୍ର କରିବେ। ତାପରେ ତାକୁ ଟିକେ ବାଡ଼େଇ ଦେବେ। ଟଙ୍ଗିଆ ଆମେ ନେଇଛୁ, ଆପଣ ହାତରୁ ବାଡ଼େଇ ପାରିବେ, ଆମର କିଛି କହିବାର ନାହିଁ। ଆଉ ଟାଙ୍ଗିଆ ନେଇଥିଲେ ରଖି ହେବ, ଆଉ ରସି ବି କାଟି ହେବ। ହାତରୁ ନେଲେ ଆପଣ କାଟି ପାରିବେନି, ଆଉ ଗୋଟେ ଛୁରୀ ଦରକାର ହେବ। ତେଣୁକରି ଏ ଜିନିଷକୁ ଆମେ ବ୍ୟବହାର କରୁଛୁ। ଆଉ ଦେଖନ୍ତୁ, ଏଇଟା ଆପଣ ଜାଣିପାରିଥିବେ ଏମିତି କରିକି ଏଇଟା ଆମର ଶେଷ ପର୍ଯ୍ୟନ୍ତ ନେବାକୁ ପଡ଼ିବ। ଆଉ ଯଦି ଆପଣଙ୍କର ଆବଶ୍ୟକ ପଡ଼େ ଏଇ ଜିନିଷଟାକୁ ଗୁହାଳ ଘର ରେସି ଘର। ଥଣ୍ଡା ରହିବ। ଖରା ମାସରେ ଏଇଟା ଥଣ୍ଡା ରହିବ। ଆଜ୍ଞା ଆଜ୍ଞା।
ଲାଗିବ ନାହିଁ। ଏଇ ବର୍ଷ ତିନି ବର୍ଷ ପୂଜା ହଉଛି। ଆଉ ଆପଣଙ୍କର ନଡ଼ା ଯେତିକି ମୋଟା ଯେତିକି କରିବେ ସେତିକି ବର୍ଷ ଯିବ। ବାବୁ ନଡ଼ା ଦିଅ କରିବେ ଛାଡ଼ିଛନ୍ତି ଏଇଟା ଦୁଇ ପାଇଁ ଟିକେ ପ୍ରୋବ୍ଲେମ୍ ହବ। ଆଜ୍ଞା ଏଇଟା ଯଦି ଆପଣ କରିଥାନ୍ତେ ଉଇ ଫୁଇ ଟିକେ ଧରିନଥାନ୍ତା ସେଠୁ ଆପଣଙ୍କର ବର୍ଷେ ଗ୍ୟାରେଣ୍ଟି। ଆଜ୍ଞା ଆଉ ହଉଛି ଆର ନା ଆଜ୍ଞା କରିବେ। ଆଉ ଏଗୁଡ଼ା ଦେଖୁଛନ୍ତି ଆମର ଅଛି ନଡ଼ା ଘର, ଏଇଟା ବି ପୁରୁଣା ଘର ଅଛି। ଆଜ୍ଞା ଏଇଟା ବି ଆମେ ଗଲା ବର୍ଷ କରିଥିଲୁ। ଆଜ୍ଞା ଏ ବର୍ଷ ଯଦି ଆବଶ୍ୟକ ପଡ଼ିଲେ କରାଯାଇପାରେ, ନହେଲେ ଚଳିବ। ଆଜ୍ଞା ତଥାପି ନଡ଼ାର ଚାହିଦା କମ୍ ଟିକେ ଅଛି ତ, ଆଜ୍ଞା ଆଜିକାଲି ସବୁ ମେସିନ୍ରେ ସବୁ କାମ କରୁଛନ୍ତି ଲୋକମାନେ, ଆଜ୍ଞା ତେଣୁକରି ନଡ଼ା ମିଳୁନାହିଁ। ଆଜ୍ଞା ତେଣୁ ଆମେ କିଛି କିଛି ଟିଣ ଦେଇଛୁ, ଆଜ୍ଞା ତାପରେ ନଡ଼ା ଦେଇଛୁ ଅଧା। ଆଜ୍ଞା ଆଉ ଏସବୁ ଅଛି। ଆଉ ନଡ଼ା ଦେଲେ ପୁରା ଘର ପୁରା ଥଣ୍ଡା ରହିବ। ଆଜ୍ଞା ଆଉ ବେଶୀ ଥଣ୍ଡା ହେଲେ ଛତୁ ବି ଉଠିପାରେ। ହୁଁ ହୁଁ फाइनल ହୁଁ